ଦ୍ରୁତଗତିରେ ଡାଟା ସେଣ୍ଟର କ୍ଷେତ୍ରରେ ନିଜକୁ ସମ୍ପ୍ରସାରିତ କରୁଛି ଆଦାନୀ ଗ୍ରୁପ୍। ପୁନେରେ ଡାଟା ସେଣ୍ଟର ନିର୍ମାଣ କରିବ ଆଦାନୀ ଗ୍ରୁପ୍। ଏଥିପାଇଁ ଫିନୋଲେକ୍ସ ଠାରୁ 25 ଏକର ଜମି ଅଧିଗ୍ରହଣ କରିଛି। ଏଥିପାଇଁ ଆଦାନୀ ଗ୍ରୁପ୍ର ଏକ କମ୍ପାନୀ ପାଖାପାଖି 471 କୋଟି ଟଙ୍କା ଖର୍ଚ୍ଚ କରିଛି। ମହାରାଷ୍ଟ୍ରର ଆଇଟି ହବ୍ କୁହାଯାଉଥିବା ପୁନେରେ ଖୋଲିବ ଡାଟା ସେଣ୍ଟର। ଆଦାନୀ ଗ୍ରୁପ୍ର ଟେରାଭିଷ୍ଟା ଡେଭଲପର୍ସ ପୁନେର ହାଭେଲି ଇଲାକାରେ ଏଥିପାଇଁ 25 ଏକରରୁ ଅଧିକ ଜମି କିଣିଛି, ଯାହାକି ଫିନୋଲେକ୍ସ ଇଣ୍ଡଷ୍ଟ୍ରିର ଥିଲା। ପୂର୍ବରୁ ହିଁ ଡାଟା ସେଣ୍ଟର ବ୍ୟବସାୟରେ ରହିଛି ଆଦାନୀ ଗ୍ରୁପ୍। ଏଥିପାଇଁ ଆଦାନୀ କନେକ୍ସର ଗଠନ କରାଯାଇଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ଏବଂ ଆମେରିକାର ଗ୍ଲୋବାଲ୍ ହାଇପର ସ୍କେଲ୍ ଡାଟା ସେଣ୍ଟର କମ୍ପାନୀ ଏଚ୍ କନେକ୍ସ ମଧ୍ୟରେ ଏହା ଚୌଥ ଉଦ୍ୟୋଗ। 2021 ମେ ମାସରେ ଆଦାନୀ ଗ୍ରୁପ୍ର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ପୁରା ଦେଶରେ ଡାଟା ସେଣ୍ଟର ବିକଶିତ କରିବାକୁ ଏ କ୍ଷେତ୍ରରେ ପ୍ରବେଶ କରିଥିଲା। ଏହା ଦେଶରେ ହାଇପର ସ୍କେଲ୍ ଡାଟା ସେଣ୍ଟରର ଏକ ନେଟୱର୍କ ନିର୍ମାଣ ପାଇଁ ଗୁରୁତ୍ୱ ଦେଇଆସୁଛି। ଏହାର ଆରମ୍ଭ ଚେନ୍ନାଇ, ନବୀ ମୁମ୍ବାଇ, ନୋଏଡ଼ା, ଭାଇଜାକ୍ ଏବଂ ହାଇଦ୍ରାବାଦ ଡାଟା ସେଣ୍ଟରରୁ ହୋଇଛି। ଏସବୁକୁ ଆଗାମୀ ଦଶନ୍ଧି ମଧ୍ୟରେ 1 ଗିଗାୱାଟ୍ କ୍ଷମତା ସମ୍ପନ୍ନ ଡାଟା ସେଣ୍ଟର ଭାବେ ବିକଶିତ କରାଯିବ। ପୁନେରେ ଡାଟା ସେଣ୍ଟର ପାଇଁ 25 ଏକର ଜମି ପଞ୍ଜୀକରଣ ପାଇଁ 23.52 କୋଟି ଟଙ୍କାର ଷ୍ଟାମ୍ପ ଡ୍ୟୁଟି ଦିଆଯାଇଛି। ମହାରାଷ୍ଟ୍ର ଉଦ୍ୟୋଗ ବିକାଶ ନିଗମ 1967ରୁ 1969 ମଧ୍ୟରେ ସ୍ୱସ୍ତିକ ରବର ପ୍ରଡକ୍ଟ କମ୍ପାନୀକୁ 95 ବର୍ଷିଆ ଲିଜ୍ରେ ଦିଆଯାଇଥିଲା। ପରେ ସ୍ୱସ୍ତିକ ରବର ଏହି ଜମିକୁ 1982 ମସିହାରେ ଫିନୋଲେକ୍ସକୁ ଦେଇଥିଲା। ଏହାସହ ଏହି ଲିଜ୍ ଡିଡ୍ ନିୟମ ଅନୁସାରେ ଅତିରିକ୍ତ 95 ବର୍ଷ ପାଇଁ ଏହି ପଟ୍ଟାର ନବୀକରଣ ପାଇଁ ମଧ୍ୟ ଅଧିକାର ହସ୍ତାନ୍ତରିତ କରିଥିଲା। ଭାରତରେ ଡାଟା ସେଣ୍ଟର ପାଇଁ ବିଶ୍ୱରେ ନିବେଶ ସଂସ୍ଥାଗୁଡ଼ିକ ବେଶ୍ ଆଗ୍ରହୀ ଅଛନ୍ତି। ଦେଶରେ ବଡ଼ ବଡ଼ ସହରରେ ବିଶାଳ ଡାଟା ସେଣ୍ଟରର ନିର୍ମାଣ ପାଇଁ ମୋଟ $13.5 ବିଲିୟନ୍ର ନିବେଶ ଲାଗି ଯୋଜନା କରିଛି। ବିଶ୍ୱର ବଡ଼ ବଡ଼ ନିବେଶକ ସଂସ୍ଥାର ଭାରତରେ ନିବେଶ ପାଇଁ ଏଥିପାଇଁ ଆଗ୍ରହୀ ଯେ ପ୍ରମୁଖ ଡାଟା ସେଣ୍ଟରଗୁଡ଼ିକର ପ୍ରାଥମିକତାରେ ଭାରତ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।